यदा यदा ह्यधर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां धर्म संस्थापनार्थाय संभवामि युगे युगे। ଯେତେ ଯେତେବେଳେ ଅନ୍ୟାୟ ବଢ଼ିଛି, ଅତ୍ୟାଚାର ବଢ଼ିଛି, ଅଧର୍ମ ଆସିଛି, ସେତେବେଳେ ଏ ଦୁନିଆକୁ କେହି ନା କେହି ଭଗବାନ ରୂପୀ ଅବତାର ଏ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ଯେତେବେଳେ ସମଗ୍ର ଭାରତବର୍ଷ ଇଂରେଜ ଶାସନର ଅତ୍ୟାଚାରରେ ଅତିଷ୍ଠ ହୋଇଥିଲା, ତ୍ରାହି ତ୍ରାହି ଡାକ ଦେଉଥିଲା, ସେତେବେଳେ 1875 ମସିହା ନଭେମ୍ବର 15 ତାରିଖ ଦିନ ଭାରତ ମାତାଙ୍କର ଅନ୍ୟତମ ବରପୁତ୍ର ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ହୁଏ ଏହି ଧରାପୃଷ୍ଠରେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଭାରତର ପୂର୍ବାଞ୍ଚଳର ଘଞ୍ଚ ଜଙ୍ଗଲ ମଧ୍ୟରେ ଯେଉଁ ବିପ୍ଳବର ସ୍ୱର ଝଙ୍କୃତ ହୋଇଥିଲା, "ଆବୁଆ ରାଜା ଇତେ ଜାନା, ମହାରାନୀ ରାଜା ଟୁଡୁ ଜାନା", ତାହା ହିଁ ଥିଲା ବ୍ରିଟିଶ ରାଜ ପ୍ରତିଷ୍ଠା ବିରୁଦ୍ଧରେ ପ୍ରତିବାଦର ସ୍ୱର। ଆଉ ଏ ଆନ୍ଦୋଳନର ମୁଖ୍ୟ ସୂତ୍ରଧର ଥିଲେ ଭଗବାନ ବିର୍ସା ମୁଣ୍ଡା। ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀକୁ ସମଗ୍ର ଭାରତବର୍ଷରେ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରାଯାଇଥିବା ବେଳେ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ସ୍ଥିତ ନାଲକୋ ଆଲୁମିନା ବିଶୋଧନ ପ୍ରକଳ୍ପରେ କାର୍ଯ୍ୟରତ ନାଲକୋ ଏମ୍ପ୍ଲୟିଜ୍ ଏସ୍ଟିଏସି ଆସୋସିଏସନ୍ ପକ୍ଷରୁ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଅନୁଷ୍ଠିତ ଉକ୍ତ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଲକୋର ଅର୍ଥ ବିଭାଗର ନିର୍ଦ୍ଦେଶକ ଆର୍ ସି ଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଶହୀଦ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସାମଲ ଯୋଗ ଦେଇଥିଲେ। ସେହିଭଳି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ନାଲକୋର ସମୂହ ମହାପ୍ରବନ୍ଧକ ଆର୍ ଏସ୍ ରାଜୁ, ୱାଇ କେ ଭାସ୍କର, ଭିଏସ୍ଏସ୍ ଆନନ୍ଦ, ଏସ୍ ଗୁପ୍ତା, ଏସ୍ ଏନ୍ ମିଶ୍ର, ଏ ସେନାପତି, ଏସ୍ କେ ନାଥ, ଆର୍ ଶିବରମନ ପ୍ରମୁଖ ଯୋଗ ଦେଇଥିଲେ। ନାଲକୋ ଏମ୍ପ୍ଲୟିଜ୍ ଏସ୍ଟିଏସି ଆସୋସିଏସନର ସଭାପତି ପୂର୍ଣ୍ଣଚନ୍ଦ୍ର ଜାନି, ସାଧାରଣ ସମ୍ପାଦକ ଶତ୍ରୁଘ୍ନ ଖରାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଶହୀଦ ବିର୍ସା ମୁଣ୍ଡାଙ୍କର ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସମ୍ପର୍କ ଅଧିକାରୀ ପୀତାମ୍ବର ଟୁଡୁ ବିର୍ସା ମୁଣ୍ଡାଙ୍କ ସମ୍ପର୍କରେ ଆଲୋଚନା କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ଥାନୀୟ ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ପାରମ୍ପରିକ ଢେମଚା ନୃତ୍ୟର ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ନାଲକୋ ଏମ୍ପ୍ଲୟିଜ୍ ଏସ୍ଟିଆଇସି ଆସୋସିଏସନ୍ ପକ୍ଷରୁ ସଭାପତି ପୂର୍ଣ୍ଣଚନ୍ଦ୍ର ଜାନି ଏବଂ ସାଧାରଣ ସମ୍ପାଦକ ଶତ୍ରୁଘ୍ନ ଖରା ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।